ପାଣି ବୋତଲ ଦେଲ ଉପରେ ହେଇଗଲାଣି ବୁବୁ ବୋଉ ବୁବୁ ମାଉସୀ ବୁବୁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି ବାହାଘର ମଣ୍ଡପକୁ କେତେବେଳେ ଆଉଛନ୍ତି ମୁଁ ତମକୁ କହୁଛି ଟାଇମଟା କହୁଛି ନାଇଁ ମାରିଥାନ୍ତୁ ଗାଁ ଗାଁ କି ମାରିଥାନ୍ତୁ ବଢ଼ିଆ ହେଇଥାନ୍ତା ନା ଆଉ ହାଲକେ ହାଲକେ ମାରିଛୁ ଆଉ ଶଳା ନା ଶଳା ବିଧାକୁ ଯଦି ଜୋରରେ ମାରିଥାନ୍ତୁ ତତେ ପଇସା ମିଳିଥାନ୍ତା ଅବିଶ୍ୱାସ କରୁଛୁ ମୁଁ ତମକୁ ଜଣାଉଛି ବାହାଘର ସରିକି ବର ବାହାରିଲା ବେଳକୁ ପାଲିଙ୍ଗି ନାହିଁ କାର ନାହିଁ କ'ଣ କରିବା କୁହ ଆଉ ମେନ୍ ଏଇ ଲୋକଟି ହେଉଛି ମେନ୍ କ'ଣ ବୁଝି ଦେବା
ଏଭଳିଆ ବାହାଘରଟି ହେଉଛି, ଲାଷ୍ଟକୁ ଚାଲି ଚାଲିକି ଯିବାକୁ ପଡ଼ୁଛି, ବର କୁଆଡ଼େ, ପାଲିଙ୍ଗି କୁଆଡ଼େ, ଡିଜେ କୁଆଡ଼େ। ଆଜ୍ଞା, ଆପଣ କୋଉଠି ଯିବେ? ଚାଲି ଚାଲି କେତେ ଜଣଙ୍କୁ ନେଇକି ଯିବେ ଆପଣ? ମୁଁ ତିନି ଜଣ। ଗାଁ ଦଶହରା ଦେଖିବାକୁ ଆମେ ଯାଇଥିଲୁ। ଦେଖ ଫ୍ରେଣ୍ଡ, ଗାଡ଼ି ନ ଆଣିବାର ଅବସ୍ଥା କ'ଣ, ବାହାଘରକୁ ଆସି ଚାଲି ଚାଲି ଯାଉଛନ୍ତି। ଏଇ ଲୋକଟି ପାଇଁ ସବୁ ଭୁଲ ହେଲା। ଆଗରୁ ଯଦି ଅଟୋ ବି ଠିକ କରିଥିଲେ ସବୁ ଯାଇଥାନ୍ତେ ଗାଡ଼ି ଅଟୋରେ। ଦଶହରା ଦଶହରା ଦେଖି ଯାଉଛନ୍ତି, ଏମାନେ ଜଣା ଯେମିତି ପଡୁଛି ଘରେ ଯାଇ ଶୋଇପଡ଼ିବ ନା ନାଇଁ। ସବୁ ଚାଲି ଚାଲି ଚାଲ। ଆଜ୍ଞା, ଲାଇଟ୍ଟା ଜଳୁଛି, ନିଭେଇ ଚାଲ। ଦେଖ ଫ୍ରେଣ୍ଡସ୍, ବାହାଘର ଯାହା ରହୁଥିଲା କ'ଣ, ସନ୍ଧ୍ୟା ରୁଷିଆ ସବୁ ଚାଲି ଚାଲି ଯାଉଛନ୍ତି, ଗାଡ଼ି ସୁବିଧା ନାହିଁ। ଦେଖ ଦର୍ଶକ ବନ୍ଧୁ, ଏଇ ଝିଅଟି ଚିନ୍ଥବ ଆମ ବରଯାତ୍ରୀର ଯେତେ ମାନେ ଇଏ ହେଇଛି, ଆଜ୍ଞା।